ଆଜି ବି ଅବହେଳିତ ଦିବ୍ୟାଙ୍ଗ, ନା ପହଞ୍ଚୁଛି ସରକାରୀ ଯୋଜନା, ନା ହେଉଛନ୍ତି ସ୍ୱାକ୍ଷର। ଭାଗ୍ୟର ଖେଳ ସହ ସରକାରୀ ଦଲିଲ ଦେଉଛି ବେଶୀ କଷ୍ଟ। ଅନ୍ୟମାନଙ୍କ ତୁଳନାରେ ସେମାନେ ଭିନ୍ନ, ଅନ୍ୟମାନଙ୍କ ପାଇଁ ସେମାନେ ପ୍ରେରଣା, ଅନ୍ୟମାନଙ୍କ ପାଇଁ ସେମାନେ ସାଜିଛନ୍ତି ଉଦାହରଣ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଠାରୁ ସରକାରୀ ଆଶ୍ୱାସନା ଦେଉଛି ଅଧିକ କଷ୍ଟ। ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ବି ସମସ୍ତ ଦିବ୍ୟାଙ୍ଗଙ୍କ ପାଖରେ ପହଞ୍ଚିପାରୁନି ସରକାରୀ ସହାୟତା। ଚାଲନ୍ତୁ ଟିକେ ରିପୋର୍ଟ ଉପରେ ନଜର ପକାଇବା। ସମଗ୍ର ଦେଶରେ ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ଓଡ଼ିଶା ନମ୍ବର ୱାନ୍। ଓଡ଼ିଶାରେ ମୋଟ 3.5% ଦିବ୍ୟାଙ୍ଗ ରହୁଛନ୍ତି, ଯାହା ସମସ୍ତ ଦିବ୍ୟାଙ୍ଗଙ୍କ ଅଧା। ସେହିପରି ସମଗ୍ର ଦେଶରେ ସ୍ୱାକ୍ଷରତା ହାରରେ 27 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଆମ ରାଜ୍ୟରେ ମୋଟ 14% ଦିବ୍ୟାଙ୍ଗ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ଯାହା ଦିବ୍ୟାଙ୍ଗମାନଙ୍କୁ ନେଇ ରାଜ୍ୟ ସରକାରଙ୍କ ମିଛ ତତ୍ପରତା ପ୍ରକାଶକୁ ଧରା ପକାଇଛି। ତେବେ ପ୍ରଶାସନିକ ସ୍ତରରେ ଉଦାସୀନତା ଯୋଗୁଁ ଅବହେଳିତ ଅବସ୍ଥାରେ ରହିଛନ୍ତି ଦିବ୍ୟାଙ୍ଗ। ସରକାର ଯେତେ ପର୍ଯ୍ୟନ୍ତ ଯେଉଁ ମାନେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଯେତେ ବି ସୁବିଧା କରୁଛନ୍ତି, 50% ସେ ଲୋକ ପାଇପାରୁଛନ୍ତି। କିନ୍ତୁ ଆଉ 50% ଯେଉଁମାନେ ଗାଁ ଗହଳି ଅଛନ୍ତି, ପଢ଼ାପଢ଼ି କରିନାହାନ୍ତି, ସେମାନେ ସରକାରଙ୍କ ରୁଲ୍କୁ ଜାଣିପାରୁନାହାନ୍ତି। ସେଇଟାକୁ ସରକାର ଯେଉଁ ଡିସେବିଲିଟିରେ ଖାଲି କରୁଛନ୍ତି, ଆଟେନସନ୍ ଦେଉଛନ୍ତି, ତା ସହିତ ଅଲଗା ଦିନମାନଙ୍କର ବି ଯେଉଁ ଗାଁ ଗହଳିରେ ଯେଉଁମାନେ ପଢ଼ିନାହାନ୍ତି, ଯେଉଁମାନେ କିଛି ଜାଣିନାହାନ୍ତି, ସେମାନଙ୍କୁ ନିଜ ଇଚ୍ଛାରେ ଯାଇକିରି କାଉନ୍ସିଲିଂ କରିବା, ବୁଝାବୁଝି କରିବା, ଟିକେ ଅଧିକା ଆଟେନସନ୍ ଦେଲେ ସବୁକିଛି ପାଇ ହେଇଯାଇଥାଏ, ସୁବିଧା ହୁଅନ୍ତା। ଏମିତି କେଉଁ ସେକ୍ଟର ନାହିଁ ଯେଉଁ ସେକ୍ଟରରେ ଆଜି ଦିବ୍ୟାଙ୍ଗମାନେ ନିଜର ଉନ୍ନତିକୁ ସାଧନ କରିପାରିନାହାନ୍ତି। ସେଇଥିପାଇଁ ତ ସେମାନଙ୍କୁ ଦିବ୍ୟାଙ୍ଗ ବୋଲି କୁହାଗଲା। ଆଗ ପ୍ରଥମ କୁହାଯାଉଥିଲା ଯେ ସେମାନେ କେବଳ କିଏ କାହା କହୁଛନ୍ତି ଦୃଷ୍ଟିହୀନ, କାହାକୁ କୁହାଯାଉଥିଲା ଛୋଟା, ବିଭିନ୍ନ ପ୍ରକାର ସବୁ କୁହାଯାଉଥିଲା, କିନ୍ତୁ ଏବେ ସେମାନଙ୍କୁ ଦିବ୍ୟାଙ୍ଗ କୁହାଗଲା। ଆଜିର ଦିନରେ ଅନେକ ଦିବ୍ୟାଙ୍ଗ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ପାରିଛନ୍ତି। ତେବେ ସରକାରୀ ପ୍ରୋତ୍ସାହନ ଅଭାବରୁ ଅନେକ ଦିବ୍ୟାଙ୍ଗ ପ୍ରତିଭା ଆଗକୁ ଆସିପାରୁନଥିବା ଦେଖିବାକୁ ମିଳିଛି। ତେବେ ଦିବ୍ୟାଙ୍ଗମାନଙ୍କ କଲ୍ୟାଣ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ସେମାନଙ୍କ ଉନ୍ନତି ରାଜ୍ୟ ସରକାରଙ୍କ ଉତ୍ତରଦାୟିତ୍ୱ ବୋଲି ରାଜ୍ୟ ଭିନ୍ନକ୍ଷମ କମିଶନର ସୁଲୋଚନା ଦାସ କହିଛନ୍ତି। ଯେତେ ବି ଯୋଜନା ହେଇଛି ଭଲ ହେଇଛି, କିନ୍ତୁ ଆଟେନସନ୍ ଟିକେ ଦେବେ ଯେଉଁମାନେ ପଢ଼ିପାରୁନାହାନ୍ତି, ଯେମିତି ବ୍ଲାଇଣ୍ଡ ଷ୍ଟୁଡେଣ୍ଟମାନେ ପଢ଼ିପାରୁନାହାନ୍ତି, ଯେଉଁମାନେ ଡିସେବିଲ୍ଡମାନେ ମୋ ଭଳିଆ ଯେଉଁମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ସେମାନଙ୍କୁ ସେ ସ୍କୁଲ କଲେଜରେ ଟିକେ ଅଧିକା ସୁବିଧା ଦରକାର। ଆଉ ଏମିତି ବି କେତେ ବାପା ମାଆ ଅଛନ୍ତି, ହଁ ମୋ ଛୁଆ ଚାଲିପାରୁନି, ସେ କ'ଣ ଆଉ କରିପାରିବ। ପ୍ୟାରେଣ୍ଟସ୍ ବି ଟିକେ ମାନେ କାଉନ୍ସିଲିଂ କରିବା, ସେମାନଙ୍କୁ ହେଲ୍ପିଂ କରିବା, ସେସବୁ କଲେ ଆଗକୁ ଯାଇପାରିବ। ସେମାନଙ୍କର ମଧ୍ୟ ଏ ସମାଜରେ ସମ୍ମାନ ସହକାରେ ବଞ୍ଚିବାର ଅଧିକାର ରହିଛି। ସେମାନେ ମଧ୍ୟ ଏ ସମାଜର ଅର୍ଥନୈତିକ ଦୃଷ୍ଟିକୋଣକୁ ବଢ଼େଇବାରେ ତାଙ୍କର ମଧ୍ୟ ଭାଗିଦାରିତା ରହିଛି। ତେଣୁ ସେ ଏଇ ଯେଉଁ ଭାବନା ତାଙ୍କ ମନରେ ଉଦ୍ରେକ କରିବା ପାଇଁ ଆମେ ଆଗାମୀ ଦିନରେ ବହୁ ଆୱାରନେସ୍ ପ୍ରୋଗ୍ରାମ୍ କରିବୁ। ନିଶ୍ଚିତ ଭାବରେ ଆଜି ଦିନରେ ମୁଁ ଆଶା କରିବି ଯେ ଆମ ସମସ୍ତଙ୍କର, ଖାଲି ସରକାର ନୁହନ୍ତି, ସରକାର, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଏବଂ ପ୍ରତ୍ୟେକ ନାଗରିକ ସମସ୍ତେ ଆଗକୁ ଆସନ୍ତୁ ଏବଂ ସମସ୍ତେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ହତାଦର ନକରି ସ୍ନେହ ସହକାରେ ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ଦିବ୍ୟାଙ୍ଗଙ୍କ ପାଖରେ କେବେ ପହଞ୍ଚୁଛି ସରକାରୀ ସହାୟତା ଓ କେବେ ସେମାନେ ସକ୍ଷମ ହେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।